ଖଚାଖଚ ଭିଡ଼, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଗଗନ ଭବନ। ପ୍ୟାଣ୍ଡେଲରେ ଛିଡ଼ା ହେବା ପାଇଁ ଜାଗା ନାହିଁ। ଜଣେ ପରେ ଜଣେ ବିଜେପିରେ ହେଉଛନ୍ତି ସାମିଲ। ଯୁଆଡ଼େ ଦେଖିବେ ଗେରୁଆମୟ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଜେପିର ମହାମିଶ୍ରଣ ପର୍ବର। 2009ରୁ ଏହି ଆସନଟି ଲଗାତାର ବିଜେଡି ହାତରେ ଥିବାବେଳେ ଏଥର କିନ୍ତୁ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭୋଟର ବିଶ୍ୱାସ ଏବଂ ଭରସା କରି ମୋଦି ସରକାରଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଜି ଯେଉଁ ଦେଖିଲେ ବିଜେଡିର ସେ ମିଶିଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସେମାନେ ଭଲ ପାଇଛନ୍ତି ଏବଂ ବିଜେଡିର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି, କାହିଁକି ଆମେ ବିରୋଧୀ ଦଳରେ ଅଛୁ। ତେଣୁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ଏଥର ଯଦି କେହି ବିଜେଡିର ବିକଳ୍ପ ହେବ ସେଟା ହେଲା ଭାରତୀୟ ଜନତା ପାର୍ଟି। ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା, ତୁଙ୍ଗ କାର୍ଯ୍ୟକର୍ତ୍ତା ଆସିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି, ମୋଦିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ପାର୍ଟି କେବଳ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ପାର୍ଟି ଅଛି, ଆଉ ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ମନସ୍ଥ କରିଛନ୍ତି ଏ ସରକାରକୁ ବଦଳାଇବା ଦରକାର। ବିଜେଡି, କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 1500 ସକ୍ରିୟ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ବିଜେପି ଦଳ ପକ୍ଷରୁ ସ୍ୱାଗତ କରିଥିଲେ ବିଜେପି ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର। ଚଳିତ ନିର୍ବାଚନରେ ବିଜେପିର ଲୋକପ୍ରିୟତା ଏବଂ ମୋଦିଙ୍କ ଗ୍ୟାରେଣ୍ଟି ସଫଳତା ହାସଲ କରିବାରେ ସହାୟକ ହେବ ବୋଲି ଉଭୟ ପ୍ରାର୍ଥୀମାନେ ଆଶା ରଖିଛନ୍ତି। ସେପଟେ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 100 ମୁସଲିମ ପରିବାର ମଧ୍ୟ ବିଜେପି ଦଳରେ ମିଶିଛନ୍ତି। ବିଜେଡି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ଆଶା କରୁଛି ବାବୁ ଭାଇ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଏଥର ବିପୁଳ ଭୋଟରେ, 1000-2000 ନୁହେଁ, ବିପୁଳ ଭୋଟରେ ବିଜୟୀ କରିବେ। ବିଜେପି ବାବୁ ଭାଇ ଆମକୁ ସବୁବେଳେ ସାହାଯ୍ୟ କରେ, ମୋଦିଙ୍କର ପ୍ରସଙ୍ଗ, ତାଙ୍କ କଥା ଆମକୁ ବହୁତ ଭଲ ଲାଗିଲା, ସେପାଇଁ ଆମେ ବିଜେପିରେ ମିଶିଛୁ। ଏଥର ମୋରଡ଼ାରେ ପରିବର୍ତ୍ତନ ନେଇ ଜୋରସୋରରେ ଲାଗିଛି ବିଜେପି। ବିଭିନ୍ନ ଦଳର ଶହଶହ କର୍ମୀ ମଧ୍ୟ ବିଜେପିରେ ସାମିଲ ହେବା ଦଳ ପାଇଁ ଦେଇଛି ସବୁଜ ସଙ୍କେତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।